ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ଗୋଟିଏ ନ୍ୟୁଜ ବିଷୟରେ କଥା ହେବା। ସେହି ନ୍ୟୁଜ ମୁଁ ଦେଖିଲି ଭଦ୍ରକ ଜିଲ୍ଲା କି ଗାଁ ମୁଁ ଜାଣିନି। ଯଦି ଏହି ଭିଡ଼ିଓ ସେହି ଭଦ୍ରକ ଜିଲ୍ଲାର ଲୋକମାନେ ଦେଖୁଥିଲେ, ତାହେଲେ ସେହି ଭାଇମାନଙ୍କ ନିକଟରେ ସେୟାର କରନ୍ତୁ, ଯେଉଁ ଭାଇମାନେ ସେହି କାଠ ଗଣ୍ଡିକୁ ଉଦ୍ଧାର କରି ଆଣୁଛନ୍ତି ସମୁଦ୍ର କୂଳରୁ, ଯୋଉଟାକି ସ୍ୱପ୍ନରେ ଆସିଅଛି ବୋଲି କହୁଅଛନ୍ତି। କିନ୍ତୁ ମୁଁ ଏହା ବି କହିବାକୁ ଚାହେଁ ଯେ ମୁଁ ଆପଣମାନଙ୍କୁ କୌଣସି ଭୁଲ ବା ମୁଁ ଆପଣଙ୍କୁ କୌଣସି ରାଗିବା କଥା କହୁନି। ମୁଁ କାହାକୁ ଘୃଣା କରୁନି କି ଆପଣମାନଙ୍କୁ ମଧ୍ୟ ଘୃଣା କରୁନି। ଆପଣଙ୍କ ଧର୍ମ ଆପଣ କରନ୍ତୁ, ଆମ ଧର୍ମ ଆମେ କରିବୁ। କିନ୍ତୁ ମୁଁ ଆପଣମାନଙ୍କୁ ଯାହା ସତ ତାହା ଜଣାଇବାକୁ ଚାହୁଁଅଛି। ଭିଡ଼ିଓ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାରି ଫଳରେ ସବୁ ଜାଣିପାରିବେ। ଭାଇମାନେ, ସେହି ନ୍ୟୁଜଟା ହେଉଛି OTV। ଆଉ ସେ ନ୍ୟୁଜରେ କୁହାଯାଉଛି ଯେ ସେହି ଭାଇମାନେ କହୁଛନ୍ତି ସେ କାଠ ଗଣ୍ଡିକୁ ବୋହି ଆଣିଛନ୍ତି, ଆଉ ସେମାନେ ପ୍ରଭୁ ବୋଲି, ଭଗବାନ ବୋଲି, ଜଗନ୍ନାଥ ବୋଲି ଏହି ପ୍ରକାର ତାକୁ କହୁଅଛନ୍ତି। କିନ୍ତୁ ସତର କଣ ସେଟା ବାସ୍ତବ କଣ ଭଗବାନ କି ଜଗନ୍ନାଥ କି ସେଟା ବାସ୍ତବରେ ନାହିଁ। ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ପଢିବି, ତାହେଲେ ଆପଣମାନେ ଜାଣିପାରିବେ। ବାଇବେଲ ଜାଣିଛନ୍ତି ଆପଣ? ବାଇବେଲର ନୂତନ ନିୟମ, ତାହାର ଦ୍ୱିତୀୟ କରନ୍ତୀୟ ବୋଲି ଗୋଟେ ପୁସ୍ତକ। ଦ୍ୱିତୀୟ କରନ୍ତୀୟ ତାର 4 ଅଧ୍ୟାୟ ଲେଖାଯାଏ। 4 ଅଧ୍ୟାୟ 4 ପଦ ଲେଖାଯାଉଛି ଯେ ଆପଣମାନଙ୍କୁ ରଖିବାକୁ ଚାହେଁ, ଆପଣମାନେ ମଧ୍ୟ ମୋ ସହିତ ବାଇବେଲକୁ ମଧ୍ୟ ପଢନ୍ତୁ, ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, ଏଇ ଜାଗାରେ ଏଇ ପ୍ରକାର ଲେଖାଯାଉଛି ଯେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହି ଜାଗାରେ କୁହାଯାଉଛି ଯେ ଜଗତପତି ଶୟତାନ। ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ସେହି ଜଗତରେ ଶୟତାନ ଅଛି। ସେହି ଶୟତାନ ସମସ୍ତଙ୍କୁ ଅବିଶ୍ୱାସ ନେଇଛି ବୋଲି କୁହାଯାଉଛି। ଆପଣମାନଙ୍କୁ ମଧ୍ୟ ସେ ଅବିଶ୍ୱାସ ଆଡକୁ ନେଇଛି, ଆଉ ଅନ୍ଧ କରିଛି ଆପଣମାନଙ୍କ ଚକ୍ଷୁକୁ। ଆପଣମାନେ ଜାଣୁନାହାନ୍ତି, ଆଉ ସେ ନିର୍ଜୀବ କାଠକୁ ଆପଣମାନେ ମାନୁଛନ୍ତି। ଦେଖନ୍ତୁ, ମୋ ପଛରେ ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବ ଗଛକୁ ଯଦି ମୁଁ କହିବି ଇଏ ହଉଛି ଜଗନ୍ନାଥ, ଇଏ ହଉଛି ସୃଷ୍ଟିକର୍ତ୍ତା, ଏମିତି କହିଲେ ପ୍ରଭୁ ପରମେଶ୍ୱର ମତେ କଣ କହିବେ? ପ୍ରଭୁ ପରମେଶ୍ୱର ଉପରେ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ସେ ହିଁ ୱାର୍ଲଡର ସୃଷ୍ଟିକର୍ତ୍ତା, ସେ ହିଁ ପୃଥିବୀର ସୃଷ୍ଟିକର୍ତ୍ତା। ତାକୁ ଛାଡିକିନା ଏହି ଯୋଉଟାକି ପୃଥିବୀରେ ଯୋଉଟାକି ଗଛ ଯାକ କି ପତ୍ର ଯାକ, ସେଇଟା ଆପଣମାନେ ମାନିଲେ ଆପଣମାନେ କି ପ୍ରକାର ହେବେ, ଏଇଟା ଆପଣମାନେ ଜାଣିବା ଦରକାର। ଆଉ ଏହା ଜାଗାରେ ତ ଏହି ବାକ୍ୟରେ ତ କୁହାଯାଉଛି ଅନ୍ଧ କରିଛି ସମସ୍ତଙ୍କୁ। ଯେଉଁ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ଅନ୍ଧ କରିଅଛି। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ଆମ ଚକ୍ଷୁ ସେ ଖୋଲି ଅଛନ୍ତି। କୋଉଟା ମିଛ କୋଉଟା ସତ ଜାଣିପାରୁଛୁ ଆମେ, ଆଉ କୋଉଟା ଅନ୍ଧ କୋଉଟା ଆଲୋକ ଏଇଟା ଆମେ ଜାଣିପାରୁଛୁ। ଆଉ ଗୋଟେ ବାକ୍ୟ ପଢିବି, ସେହି 5 ପଦ, ଏହାଠାରେ ଏ ପ୍ରକାର ଲେଖାଯାଉଛି, କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ। ଦେଖନ୍ତୁ ଭାଇମାନେ, ଆମ୍ଭେମାନେ ନିଜର ବିଷୟ କାହାକୁ କହୁନାହୁଁ, କାହାକୁ ପ୍ରଚାର କରୁନାହୁଁ। ଯାହା ବାଇବେଲରେ ଲେଖାଯାଇଛି ତାହା ହିଁ କହୁଅଛୁ। ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମମାନଙ୍କର ସେବକ, ଏହା ପ୍ରଚାର କରୁ। ଦେଖନ୍ତୁ, ଖ୍ରୀଷ୍ଟ ଯୀଶୁ ହିଁ ଏକମାତ୍ର ପ୍ରଭୁ, ଆଉ ଏହାକୁ ଆମେ ସତ୍ୟ ବୋଲି କହିଥାଉ। ଆଉ ଏହା ହିଁ ସତ୍ୟ, କାହିଁକି ନା ପ୍ରଭୁ ଯୀଶୁ ଆସିକି ମୃତ୍ୟୁବରଣ କରିବେ, ଏ ପ୍ରକାର ବାଇବେଲରେ ଲେଖାଯାଇଥିଲା, ତାହା ଘଟିଅଛି। ଆଉ ସମସ୍ତ
ବାଟରେ ସଫଳ ହୋଇ ଆସୁଛି। ବାଇବଲରେ ଯାହା ଲେଖା ହଉଛି ତାହା ସଫଳ ହୋଇ ଆସୁଛି। ଭାଇମାନେ ଏହି ଭିଡିଓ ସେୟାର କରନ୍ତୁ ସମସ୍ତଙ୍କୁ। ରହିଲି ସମୁଦ୍ର ଭିତରୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି ଏହି ବିଶାଳକାୟ କାଠଗଣ୍ଡି। ସ୍ଥାନୀୟ ଲୋକେ ଏ କାଠଗଣ୍ଡିକୁ ଗାଁକୁ ଧରି ଆସିଲା ପରେ